ଖାଇବା ପ୍ରାୟ ଟାଇମ୍ ଦେବେନି, ଭଲ ମନ୍ଦ ଦେହ ପା ହେଲେ ମଧ୍ୟ ମେଡ଼ିକାଲ ନେବେନି, ଟେଷ୍ଟ କରିବେନି, ଫେଷ୍ଟ ଟେଷ୍ଟ ଫେଷ୍ଟ କିଛି କରିବେନି, ହଁ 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 କରିବେ, ଯାତ୍ରୀ ଫାତ୍ରୀ ଯାହା ଦେଲେ ମଧ୍ୟ ତାକୁ କିଛି ଦେବେନି, ଏମିତି ନାନାଦି ପ୍ରକାର ହଇରାଣ ହରକତ କରନ୍ତି। ସେଇଥିପାଇଁ ଥରେ ଅଧେ ଗଲା ପରେ ଆଉ ଦ୍ୱିତୀୟ ଥର ଆତ୍ମା ଛାଡ଼ିଯାଏ ଆଉ ଯାଆନ୍ତିନି, ଏଇ ହେଲା କଥା ଆଉ। ଶୁଣିଲେ ତ କ'ଣ କହୁଛନ୍ତି ଏହି ବୁଢ଼ା ମଉସା। ବିଏମ୍ସି ଲକ୍ଷ୍ୟ ଭିକାରୀ ମୁକ୍ତ ହେବ ରାଜଧାନୀ, ଏଥିପାଇଁ କରାଯାଉଛି ନୂଆ ନୂଆ ଯୋଜନା, କିନ୍ତୁ ବାସ୍ତବିକ ଚିତ୍ର କିଛି ଭିନ୍ନ। କାରଣ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଏହି ମଉସା ଜଣକ, ଠିକ୍ ସମୟରେ ଖାଇବାକୁ ଦିଆଯାଉନି, ଦେହ ଖରାପ ହେଲେ ବି କେହି ବୁଝୁନାହାନ୍ତି, ଆଶ୍ରୟସ୍ଥଳୀରେ ଥିବା କର୍ମଚାରୀ କିଛି କଥା ଶୁଣୁନାହାନ୍ତି, ସେଥିପାଇଁ ଆଶ୍ରୟସ୍ଥଳୀ ଛାଡ଼ି ସେ ରାସ୍ତା କଡ଼ରେ ମୁଣ୍ଡ ଗୁଞ୍ଜିଛନ୍ତି। ଥରେ ନେଇଗଲା ପରେ ଦ୍ୱିତୀୟ ଥର ବି ଆଉ ଆସନ୍ତିନି ତମର ଭଲ କି ମନ୍ଦ ପଚାରିବାକୁ, ଆଉ ସେଠି କ'ଣ କାହାକୁ କୁଣ୍ଡିଆଣି ମୁଣ୍ଡିଆଣି ହେଲା, ବୃଦ୍ଧ ବୃଦ୍ଧ ଲୋକ ଗୁଡ଼ାକ ଏଗୁଡ଼ାକ ମଧ୍ୟ ମେଡ଼ିକାଲ ନହନ୍ତିନି, ଆଉ ସେଇ ହେତୁ ଆତ୍ମା ଛାଡ଼ିଯାଏ। ଆମେ ତ ବାହାରେ ସେମିତି ବୁଲିକିନି ଆରାମରେ ବୁଲୁଛୁ, ଆଉ କାହିଁକି ସେ ସେଇଥିପାଇଁ ଆଉ ନାରାଜ ହେଇଯାଆନ୍ତି, ଏଇ ହେଲା କଥା। ସେମାନଙ୍କର ଯୁକ୍ତି ହେଲା, ଆମର ଯେଉଁ ଏଠି ଥିଲା ଆମକୁ ସେଇ କଥା କହୁଥିଲା ଯେ ଆମକୁ କେଉଁଠି ରଖିବେ, ଆମକୁ ଖାଇବା ପିଇବା ଠିକ୍ ଦେବେ ନା ନାହିଁ, ଯଦି ତାଙ୍କର ଅସୁବିଧା ହେଲା ସେ ରହିବେନି ସେଠି। ତ ମୁଁ ଭାବୁଛି ଭିକାରୀ ମୁକ୍ତ କୁହାଯାଉଛି, ଲୋକଙ୍କୁ ନିଆଯାଉଛି, ପୁଣି ସେଇ ଅବସ୍ଥା ସୃଷ୍ଟି କରାହଉ ଯେଉଁଥିରେ ପୁଣି ସେମାନେ କୌଣସି ପ୍ରକାର ଆସି ପୁଣି ରାସ୍ତାରେ ବସିବେ, ଯେତେ ଗୋଟେ ଡେଞ୍ଜରସ୍ ଅବସ୍ଥା। ଏବଂ ଏଥିରେ ଲାଭବାନ ହେଉଛନ୍ତି ଯେଉଁମାନେ ଆକୁ ପରିଚାଳନା କରୁଛନ୍ତି, ସେମାନେ ଲାଭବାନ ହେଉଛନ୍ତି ସରକାରୀ ଅର୍ଥରେ, ଭିକାରୀ ଲାଭବାନ ହେଉନାହାନ୍ତି, ସେମାନେ ଲାଭବାନ ହେଉଛନ୍ତି। ଭିକାରୀ ମୁକ୍ତ ସହର କରିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଅନେକ ଟଙ୍କା, ସେମାନଙ୍କ ଯତ୍ନ ନେବା ସହ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବିଏମ୍ସି ଅଣ୍ଟା ଭିଡ଼ିଛି। ଖାଲି ସେତିକି ନୁହେଁ, ବିଏମ୍ସି ପକ୍ଷରୁ ଅନେକ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା, ଏଥିରେ ରାସ୍ତା କଡ଼, ମନ୍ଦିର, ହସ୍ପିଟାଲ ପରିସରରେ ବସୁଥିବା ଭିକାରୀମାନଙ୍କୁ ଉଠାଇ ଆଣି ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଏମାନଙ୍କ ଉପଯୁକ୍ତ ଯତ୍ନ ନେବା ସହ ଭୁବନେଶ୍ୱରକୁ ଭିକାରୀ ମୁକ୍ତ ସହର ପାଇଁ ଅଣ୍ଟା ଭିଡ଼ିଥିଲେ ବିଏମ୍ସି କର୍ତ୍ତୃପକ୍ଷ, କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ। ପ୍ରକୃତରେ କ'ଣ ଭୁବନେଶ୍ୱର ଭିକାରୀ ମୁକ୍ତ ହୋଇପାରିଛି କି? କୁଆଡ଼େ ଗଲା ବିଏମ୍ସିର ଭିକାରୀ ମୁକ୍ତ ସହରର ସ୍ୱପ୍ନ? ଆଶ୍ରୟସ୍ଥଳୀ ଥାଇ ବି କାହିଁକି ଏଣେତେଣେ ବୁଲୁଛନ୍ତି ଭିକାରୀ? ଅସୁବିଧା କେଉଁଠି ରହୁଛି? ଅନୁଧ୍ୟାନ କରିବା କ'ଣ ବିଏମ୍ସିର ଦାୟିତ୍ୱ ନୁହେଁ କି? ସେ ବିଏମ୍ସି ହେଲା ଆସୁଛନ୍ତି, ନେଉଛନ୍ତି, ତାଙ୍କୁ ରହୁଛନ୍ତି, ତ ସେମାନେ ପୁନର୍ବାର ପୁଣି ଆସୁଛନ୍ତି ରୋଡ଼, ତ ସେମାନଙ୍କ ପାଇଁ କିଛି ଯାହା ବି ବ୍ୟବସ୍ଥା ଭଲ ଭାବରେ ଯଦି କରାଯାଆନ୍ତା ତ ସେମାନେ ଆଉ ଏତେ ମାନେ ରୋଡ଼କୁ ଆସନ୍ତିନି କି ଏମିତି ଭିକାରୀ ମାଗନ୍ତିନି, ତ ସେମାନେ ଆସୁଛନ୍ତି ଟ୍ରାଫିକ୍ ହେଉ କି ଯେଉଁ ବଜାର ଘାଟରେ ମାଗୁଛନ୍ତି ଆମେ ବି ସେମାନଙ୍କ ମାନେ ସମ୍ମୁଖୀନ ଅସୁବିଧାରେ ସମ୍ମୁଖୀନ ହେଉଛୁ, ତ ଆମେ ଆସିକି ଟ୍ରାଫିକ୍ରେ ଆମେ ବି ଠିଆ ହେଲା ବେଳକୁ ସେମାନେ ଆସିକି ବାବୁ କିଛି ସାହାଯ୍ୟ କରନ୍ତୁ, ତ ସେଇଟା ଆମକୁ ବି ଭଲ ଲାଗୁନି, ଲୋକ ଆସି ଖରା ଆମକୁ ବି ଦେବାକୁ ପଡ଼ୁଛି କିଛି ନାହିଁ, ତ ସେମାନଙ୍କ ପାଇଁ କିଛି ଗୋଟେ ଭଲ ପରମାନେଣ୍ଟ କର ମାନେ ସଲ୍ୟୁସନ୍ ଗୋଟେ କିଛି କଲେ ଭଲ ହୁଅନ୍ତା ଟିକେ ଭାବୁଛି। ଅଭିଯାନର ଦିନ କେଇଟା ନ ପୂରୁଣୁ ସେବା ଯତ୍ନ ଅଭାବରୁ ରାସ୍ତା କଡ଼ ମୁହାଁ ହେଲେଣି ଆଶ୍ରୟସ୍ଥଳୀରେ ଥିବା ଭିକାରୀ, ଯାହା ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।